ଆଶୀର୍ବାଦ ଦେଉଛନ୍ ଆମର ପାର୍ଟି ଆମେ ତ ହରିଗଲୁ ଠକି ଗଲୁ ନ ଲୋକ ତ ନାଇଁ ବଦିଲବାର ଏତକିଟେ ପଇସା ଦେଲେ ବି ଲୋକ ନାଇଁ ବଦିଲବାର କହୁଛନ୍ ଆମେ ପଦମ ଫୁଲକେ ଦେବୁ କୁନା ପୁରୋହିତକେ ଭୋଟ ଦେବୁ ବୋଲି କହୁଛନ୍ ଆଉ ଆପଣ ନାଇଁ ଆସିଲେ ନାଇଁ ଚଲେ ଆପଣ ଥରେ ଆସୁନ ପଦମପୁରକେ ଆଉ ନବୀନ ପଟ୍ଟନାୟକ ଛଅ ମାସ ହେଲା ଘରୁ ନା ବାହାରୁ ଥାଇ ଘରୁ ଖାଲି ନବୀନ ନିବାସ ଭିତରେ ଥିଲେ ସେକ୍ରେଟାରିଏଟ ବି ନେଇ ଯାଉଥାଇ ଯେତେବେଳେ ଏଇ ମନ୍ତ୍ରୀ ମାନେ ହତିଆର ପକାଇ ଦେଲେ ନବୀନ ପଟ୍ଟନାୟକ କହିଲେ ଯାଉଛେ ମୁଇଁ ପଦମପୁରକେ ମୁଇଁ ସେନାପତି ହେବି ଆଉ କେଲକା ଆସିଥିଲେ ପଦମପୁରକେ ସେନାପତି ହେବାର ଲାଗି ଝାରବନ୍ଦ ପଦମପୁର ପାଇକ ମାଲକେ ମୁଇଁ ହେଥିର ଲାଗି ମୋର ମା ମାନଙ୍କୁ ମୁଡିଆ ମାରିଛେ ହେଥିର ଲାଗି ମୋର ମାଉସୀ ମାନଙ୍କୁ ମୁଡିଆ ମାରିଛେ ମନ୍ତ୍ରୀ ମାନେ ତ ହାରିଗଲେ ଏମଏଲଏ ମାନେ ତ ହାରିଗଲେ ମୋର ଶରୀରରେ ଫେର ମୋର ମା ମାଉସୀ ମାନେ ପରତକାଲି ଢାପି ଦଉନ୍ ନବୀନ ପଟ୍ଟନାୟକ ରବି ହତିଆର କାମ ନାଇଁ ଦିଏ ନବୀନ ପଟ୍ଟନାୟକ ବି ଇନୁ ହଟିକିରି ଫେରିବେ ଆଉ ଫେର ଥରେ ମତେ ଆଶୀର୍ବାଦ ଦେବେ ଆଶୀର୍ବାଦ ଦେବେ ବୋଲି ଫେର ଥରେ ମୁଇଁ ସମସ୍ତଙ୍କୁ ମୁଡିଆ ମାରୁଛେ ସମସ୍ତଙ୍କୁ ଜୁହାର କରୁଛେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ ଆମର ପାର୍ଟି।